ଅତି ସୁନ୍ଦର ମନୋରମ ଦୃଶ୍ୟ ତାରାତାରିଣୀ ପାହାଡ଼ ଉପର ସନ୍ଧ୍ୟାବେଳର ଆଳତି ସମୟରେ ଏତେ ସୁନ୍ଦର ଦୃଶ୍ୟ ଆପଣ ସନ୍ଧ୍ୟାରେ ଆସିବେ ମାନେ ଦେଖିପାରିବେ କେତେ ସୁନ୍ଦର ଲାଗୁଛି ଜାଗାଟି। ଦେଖନ୍ତୁ ଇଏ ହେଉଛି ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ ମା ତାରାତାରିଣୀଙ୍କ ମନ୍ଦିର। ଅତି ସୁନ୍ଦର ଏ ଜାଗା ଦେଖନ୍ତୁ କେତେ ସୁନ୍ଦର ସଜା ଯାଇଛି। ଗୋଟିଏ କଥା ମନେ ରଖିବେ, ତାରାତାରିଣୀ ମନ୍ଦିର ଆସିଲେ ମାଙ୍କଡ଼ ପ୍ରତି ସାବଧାନ ରହିବେ। ଦେଖନ୍ତୁ ମାଙ୍କଡ଼ମାନେ ପ୍ରବଳ ମାଙ୍କଡ଼ ଏଠାରେ ଅଛନ୍ତି। ମାଙ୍କଡ଼ ପ୍ରତି ସାବଧାନ ରହିବେ। ଖାଦ୍ୟ ସାମଗ୍ରୀ ଦେବେ ନାହିଁ, ଯେତେ ପାରିବେ ଦୂରେଇ ରହିବେ।